ପୋଲିସକୁ ମିଳିଲା ବଡ଼ ସଫଳତା। ଗତ କିଛିଦିନ ହେଲା ଜିଲ୍ଲାରେ ଚୋରି ଡକାୟତ ଓ ଲୁଟତରାଜ କରି ଆତଙ୍କ ଖେଳାଇଥିଲେ। ଜିଲ୍ଲାର ଧର୍ମଘଟ ସବ୍ ଡିଭିଜନ ଅଞ୍ଚଳର ଗୋଲାମୁଣ୍ଡା ଧର୍ମଘଟ କୋକସୁରା ଜୟପାଟନା ଆମପାଣି ଅଞ୍ଚଳରେ ଲୋକଙ୍କ ଘରେ ପଶି ବିଭିନ୍ନ ମରଣାସ୍ତ୍ର ଦେଖାଇ ଚୋରି ଓ ଡକାୟତ କରିଥିଲେ। ପ୍ରକାଶ ଯେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର 10 ଜଣ ଡକାୟତ ଏହି ଚୋରି ଡକାୟତ ସାମିଲ ଥିବାବେଳେ ଗୋଲାମୁଣ୍ଡା ଧର୍ମଘଟ ଆମପାଣି କୋକସୁରା ଜୟପାଟନା ଥାନାରେ ଚୋରି ହୋଇଥିବା ମାମଲା ଦୟାର ହୋଇଥିଲା। ପୋଲିସ ଏହାର ତଦନ୍ତ କରି ଏହି ଘଟଣାରେ 10 ଜଣ ସାମିଲ ଥିବାରୁ ଏହି ଡକାୟତମାନଙ୍କୁ ଗିରଫ କରିଛି ପୋଲିସ। ଏହି ଡକାୟତମାନଙ୍କ ନିକଟରୁ ବିଭିନ୍ନ ଅଞ୍ଚଳରୁ ଚୋରି କରିଥିବା 6,35,825 ଟଙ୍କା, 5ଟି ମୋଟରସାଇକେଲ, 11ଟି ମୋବାଇଲ ଫୋନ, 40 ଗ୍ରାମ ସୁନା, 487 ଗ୍ରାମ ରୂପା, ଏଟିଏମ୍ କାର୍ଡ, ପାସ୍ବୁକ୍ ସହ ବିଭିନ୍ନ ମରଣାସ୍ତ୍ର ଜବତ କରିଥିବା ବେଳେ ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ ଚାଲୁ ରହିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ସିଂ। ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟି ଗ୍ୟାଙ୍ଗ ଅଛି, ସେ ଗ୍ୟାଙ୍ଗ ଆମର କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରୁଛି। ଦରମଗଡ଼ ପୋଲିସ ଷ୍ଟେସନ, ଗୋଲାମୁଣ୍ଡା ପିଏସ୍, ଅମ୍ପାନୀ କୋକସରା ଏବଂ ଜୟପାଟନା ପିଏସ୍ରେ ଯିଏ ଯିଏ ଡେକୋଇଟି ହୋଇଛି ତାଙ୍କର ରୋଲ୍ ଅଛି। ଆମେ ସ୍ପେଶାଲ ସ୍କ୍ୱାଡ଼ ବନାଇକି 10ଟା ଆକ୍ୟୁଜକୁ, ମେନ୍ ଆକ୍ୟୁଜକୁ ଧରିଛି। ସେମାନେ ନବରଙ୍ଗପୁର ଏବଂ କଳାହାଣ୍ଡି ଦୋନୋ ଜିଲ୍ଲାରେ ମିଶ୍ରିତ ଆକ୍ୟୁଜ ମାନେ ଅଛି। ସେ କିଛି ମାନେ ଲୋକାଲ ଆକ୍ୟୁଜ ଯିଏ ଯେଉଁ ଲୋକ ପାଖରେ ବେଶୀ ପଇସା ଅଛି, ୱେଲ୍ଦି ଅଛି, ତାଙ୍କୁ ଟାର୍ଗେଟ କରିକି ଇନଫର୍ମେସନ ପସନ୍ଦ କରିବେ ନବରଙ୍ଗପୁର ଆକ୍ୟୁଜ ମାନଙ୍କୁ। ସେ ଆସିକି ଡେକୋଇଟ କରିକି ଯେତେ ସୁନା, ଗୋଲ୍ଡ, ସିଲଭର ଜୁଏଲାରୀ ଅଛି ତାଙ୍କୁ ମେଲ୍ଟ କରିକି କ୍ୟାସ୍କୁ କନଭର୍ଟ କରିକି ତାଙ୍କ ଗୋଟେ ଦିନରେ ଡିସପୋଜ କରିବେ। ଇଏ ତାଙ୍କ ମଡସ୍ ଅପରାଣ୍ଡ ଅଛି। ଅର୍ ସେମାନେ ସବୁ ମୋବାଇଲ୍ସ ଅର୍ ସିମ୍ସ, ଫେକ୍ ସିମ୍ସ ଅଛି, ସେ ଡାବୁଗାଓ ନବରଙ୍ଗପୁରରେ ଫେକ୍ ସିମ୍ସ ଆଣିକି ଆସିକି ସେମିତି କାମ କରୁଛି। ଟୋଟାଲ ଆମ ସିଜ୍ କରିଛି 6,35,000 କ୍ୟାସ୍ ଏବଂ 40 ଗ୍ରାମ ଗୋଲ୍ଡ ଅର୍ ଆରାଉଣ୍ଡ 135 ଗ୍ରାମ ସିଲଭର। ସାର୍ ଏଠି ଗୋଟେ କି ଗୋଟେ ନାୟକ ସରପଞ୍ଚର ଥିବାର ଗୋଟେ ସମ୍ପୃକ୍ତି ବୋଲି କୁହାଯାଉଛି। ସାର୍ ଏବେ ଆପଣ ଦେଖିବେ କି ଏ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଡକାୟତ ବନ୍ଧରା ପଡ଼ିଛନ୍ତି, ଏମାନଙ୍କ ନାଁରେ ଆଉ କେଉଁ କେଉଁ ଥାନାରେ ସେମିତି ଆଗରୁ ଅଛି କି ରିପୋର୍ଟ? ତାଙ୍କ ଆକ୍ଚୁଆଲି ବେଶୀ ଇଏ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି, କୋରାପୁଟ ନବରଙ୍ଗପୁରରେ ବି ବେଶୀ କେସେସ୍ ଅଛି ତାଙ୍କ ନାମରେ। କଳାହାଣ୍ଡିରେ 4 ଜଣ, କଳାହାଣ୍ଡି 6 ଫର୍ମ ନବରଙ୍ଗପୁର। ତ ଆଉ ସାର୍ ଆଉ ଗୋଟେ କଥା, ଜୁନାଗଡ଼ ଗୋଟେ ବିଶିଷ୍ଟ ସୁନା ସୁନା ବ୍ୟବସାୟୀଙ୍କ ତାଙ୍କର ସଂସ୍କୃତି ଥିବାର ଗୋଟେ ଅଭିଯୋଗ ବି ଆସୁଛି, ତ ତା ଉପରେ କ'ଣ କହିବେ? ଆମେ ଇନକ୍ୱାରି କରିଛୁ ସେମିତି କିଛି ରହୁନ। ସାର୍ ଯଦି ମାନେ ଯେଉଁ କି ଡ୍ରୋନ୍ ଦ୍ୱାରା ମାନେ କ୍ୟାପ୍ଚର କରାହେଉଛି, ଏଇଟା କେତେ ସକ୍ସେସ୍ ରେ ଡ୍ରୋନ୍ଟା ବୁଲୁଛି? ସେଇଟା ବାଇ ପୋଲିସ ଅର୍ ସିଆର୍ପିଏଫ୍ ଅର୍ ଫରେଷ୍ଟ ଡିପାର୍ଟମେଣ୍ଟ କି ଅର୍ ପବ୍ଲିକ? ସେ ପୋଲିସ ଡିପାର୍ଟମେଣ୍ଟରେ ଡ୍ରୋନ୍ ନାହିଁ, ଆମେ ଏବେ ଇନକ୍ୱାରି ଚାଲିଛି, କିନ୍ତୁ ସେ ଡ୍ରୋନ୍ ଏବଂ ଚୋରିମାନଙ୍କ କିଛି ସମ୍ପର୍କ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି ଲୋକମାନଙ୍କୁ, ଆମେ ଇଏ ଡେକୋଇଟି ଗ୍ୟାଙ୍ଗକୁ ଧରିଛି, ଆମ ପାଖରେ ସବୁ ଏଭିଡେନ୍ସ ଅଛି, ତାଙ୍କର ମୋବାଇଲ ନେଟୱାର୍କ ଡେଟା ବେସ୍ ଯେ ଦିନରେ ଆସିକି ଡେକୋଇଟି କରିଛି, ତାଙ୍କର ଭିଡ଼ିଓ ଫୁଟେଜ ଅର୍ ଯେତେବେଳେ ମେଲ୍ଟ କରିକି ଯେଉଁ ଜୁଏଲାରୀ ସପ୍ରେ ବିକୁଛନ୍ତି ସବୁ ଡିଟେଲ ଅଛି। ସେ ସୋ ଆମ କନଫିଡେଣ୍ଟଲି କହିପାରିବେ ସେଇ ଡେକୋଇଟ ଅଛି। ସେଥିପାଇଁ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ରାତି ବେଳେ ବି ପିସ୍ଫୁଲ ଶୋଇବେ। ଏବଂ କଳାହାଣ୍ଡି ଜିଲ୍ଲାରୁ ଆମ ପ୍ୟାରିଲାଇଫ୍ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।